ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଥିବି ଆପଣ ବହୁତ ଭଲରେ ଥିବେ। ଆମ ଦାଦାଙ୍କର ଝିଅର ଫାଷ୍ଟ ବର୍ଥଡେ ଥିଲା। ମୁଁ ଯାଇଥିଲି ମୋ ବାପ ଘରକୁ। ଆମେ ସନ୍ଧ୍ୟାରେ ପହଞ୍ଚିଥିଲୁ, ଦିନରେ ଯାଇପାରିନଥିଲୁ ଯେହେତୁ ମୋ ହଜବେଣ୍ଡଙ୍କର କାମ ଥିଲା। ଆମେ ପହଞ୍ଚି ଯାଇଥିଲୁ ସନ୍ଧ୍ୟାରେ। ସନ୍ଧ୍ୟାରେ ଗଲା ବେଳକୁ ସବୁ ତ ସଜାସଜି ଡେକୋରେଟ ହେଇଯାଇଥିଲା। ଆଉ ଘରେ କେତେ କୁଣିଆ ସବୁ ଥିଲେ, ଦେଖିକିନି ଖୁସି ଲାଗିଲା। କେତେ ଦିନ ହେଲା କାହାକୁ ଦେଖିନଥିଲି। ଆଉ ମୋ ପୁଅକୁ ବାପା ନେଇ ଯାଇଥିଲେ, କହିଲେ ଆସେ ମୁଁ ତତେ ବୁଲେଇ ଦେବି। ତାପରେ ସେ ତ କାହାକୁ ପାଖକୁ ଯାଉନଥିଲା। ଇଏ ହଉଛି ଆମ ଝିଅ ଯାହାର ଜନ୍ମଦିନ, ମୋ ସାନ ଭଉଣୀ ତାକୁ ଧରିଛି। ଇଏ ମୋ ସାନ ଭଉଣୀର ଝିଅ। ଆଉ ଦି ଜଣ ଦେଖନ୍ତୁ କେତେ ଖୁସି ହେଇଯାଉଛନ୍ତି। ଯେତେ ଦିନ ହେଲା ଦେଖିନଥିଲେ ଭାଇ ଭଉଣୀ, କେତେ ଖୁସି ହେଇଯାଉଛନ୍ତି ସେମାନେ। ନିଜ ନିଜକୁ ଦେଖିଲା ବେଳକୁ। ଇଏ ଆମ ଦାଦା ବାହାରେ କଥା ହଉଛନ୍ତି। ଆଉ ଏଠି ତିନି ଜଣ ବସି ପଇଲେ କୀର୍ତ୍ତନ କରିବା ପାଇଁକା। ଆଉ ତିନି ଜଣ ବହୁତ ଦୁଷ୍ଟ ହଉଥିଲେ, କୋଉଠି ତ ରହୁନଥିଲେ। ସେମାନେ ବସି ପଇଲେ। ଏଠି ଭାଇ ଭଉଣୀ କଥା ହଉଛନ୍ତି, ସାନ ଭଉଣୀ ପଛରେ ବସିଛି। ତାପରେ ମତେ ତ ଭୋକ, ମୁଁ ଖାଲି ଖାଉଛି ସନ୍ଧ୍ୟା ପରଠାରୁ। ଆମେ ତିନି ଭଉଣୀ ଠିଆ ହେଇଛୁ। ଆଉ ଇଏ ଆମର ନନା ଯେହେତୁ ଛୋଟ ବେଳ ଠାରୁ ଆମେ ତାଙ୍କୁ ଦେଖି ଆଉଛୁ। ସେ ବହୁତ ଭଲ। ମୁଁ ବସି ପଡିଲି ତାଙ୍କ ପାଖରେ କଥା ହବା ପାଇଁ, ପଚାରିଲି ମୁଁ କହିଲି କେମିତି ଅଛ, ଦେହ ଭଲ ଅଛି କି ନାଇଁ? ନା ହଁ ଝିଅ ସେମିତି, ମୋର ଆକ୍ସିଡେଣ୍ଟ ହେଇଥିଲା ଆଉ ଏମିତି ଅଛି। ଆଉ ତୁ କୋଉଠି ରହୁଛୁ, ତୋ ଖବର କଣ? କେତେ ଦିନ ହେଲା ଦେଖିନଥିଲି। ମୁଁ କହିଲି ମୁଁ ତ ଭୁବନେଶ୍ୱରରେ ରହୁଛି। ଆଉ ସେମିତି ଭଲ ଆଉ। ତାପରେ ଆମର ଏମଏଲଏ ଆସି ଯାଇଥିଲେ, ଏମଏଲଏଙ୍କ ସାଙ୍ଗରେ ଫଟୋ ଉଠେଇଥିଲି। ଫଟୋ ଉଠା ସରିଥିଲା। ଦେଖନ୍ତୁ କେତେ ଭିଡ ଗହଳି ଲାଗିଛି। ଆଉ ମୁଁ ଗଲି ମୋ ପୁଅ ପାଖକୁ। ପୁଅ କାନ୍ଦିକିନି ବାପାଙ୍କ ପାଖରେ ରହୁନଥିଲା। ମୁଁ ତାକୁ ଯାଇ ନେଇ ଆସିଥିଲି। କାନ୍ଦି କାନ୍ଦିକା କାହା ପାଖରେ ରହୁନଥିଲା, ଖାଲି କାନ୍ଦୁଥିଲା। ମୁଁ ତାକୁ ତାପରେ ନେଇ ଆସିଥିଲି। ତାପରେ ଆମର ସେଠି ଷ୍ଟେଜ ପ୍ରୋଗ୍ରାମ ହେଇଥିଲା। କେତେ ଭଲ ଛୋଟ ଛୋଟ ପିଲାଗୁରାକ ବଢିଆ ବଢିଆ ଡ୍ୟାନ୍ସ କରୁଛନ୍ତି। ଆଉ ଏଇଟା ତ ଗାଁ ରେ ଦେଖିବାକୁ ମିଳେ, ବାହାରେ ମିଳେନି। ଆଉ ଏଇଟା ଦେଖିଲା ମୋ ଛୋଟ ବେଳ କଥା ମନେ ପଡିଗଲା। କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଥିଲୁ ଆମେ। ଏମିତି ବି ସେମାନେ କରୁଛନ୍ତି। ମୁଁ ବସି ପଇଲି, ମତେ ଭଲ ଲାଗିଲା ଏଇସବୁ ଜିନିଷ ଦେଖିବା ପାଇଁକା। ଆପଣ ମାନଙ୍କୁ ଭଲ ଲାଗେ ନା ନାହିଁ? ମତେ ତ ବହୁତ ଭଲ ଲାଗେ। ଆମେ ମା ପୁଅ ବସି ଯାଇଥିଲୁ। ଆଉ ମୋ ହଜବେଣ୍ଡ କୁ ତ ପସନ୍ଦ ନୁହଁ ଏସବୁ। ସେ ସେପଟରେ ଥିଲେ, ଆମେ ମା ପୁଅ ଏଇଠି ବସି ଯାଇଥିଲୁ ଦେଖିବା ପାଇଁକା। ତାପରେ ଭୋକ ଲାଗିଲା। ତାପରେ ଖାଇବାକୁ ପଳେଇ ଆସିଥିଲୁ। ସାନ ଭଉଣୀ ଆଉ ସାନ ଭଉଣୀ ହଜବେଣ୍ଡ, ମାମୁଁ ଝିଅ, ମୋ ହଜବେଣ୍ଡ, ମୁଁ ଖାଇ ରହୁଛି। ଜୟ ଜଗନ୍ନାଥ।